ତ ଜୟ ଜଗନ୍ନାଥ। ପିଲାମାନେ ଆମେ ଆଜି ଷ୍ଟାର୍ଟ କରିବା ଯେ କି ବୌଦ୍ଧ ଧର୍ମ ବା ତମମାନଙ୍କର ଗୌତମ ବୁଦ୍ଧ ତାଙ୍କର ନୀତିବାଣୀ ତାଙ୍କର ଜୀବନୀ। ତ ଖ୍ରୀଷ୍ଟ ପୂର୍ବ 6ଠ ଶତାବ୍ଦୀରେ ଯେତେବେଳେ ଧର୍ମର କ୍ରାନ୍ତି ଘଟେ, ଅନ୍ୟାୟ ଅରାଜକତା ଯେତେବେଳେ ଘଟି ଯାଇଥାଏ, ସେ ସମୟରେ ଭଗବାନ ଯେମିତି ପଦାର୍ପଣ କରନ୍ତି, ସେହି ସମୟରେ ଠିକ୍ ଗୌତମ ବୁଦ୍ଧ ପଦାର୍ପଣ କରିଥିଲେ ଧରାପୃଷ୍ଠରେ। ଠିକ୍ ଅଛି, ସେ ତାଙ୍କ ଜୀବନ କାଳ ଇଏରେ ସେ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ। ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ସେ ଆନୁମାନିକ ଖ୍ରୀଷ୍ଟପୂର୍ବ 566 କିମ୍ବା 63 ଖ୍ରୀଷ୍ଟପୂର୍ବରେ ନେପାଳର କପିଳବସ୍ତୁ ନିକଟରେ ଲୁମ୍ବିନୀ ଉଦ୍ୟାନ ନାମକ ଜାଗାରେ ଜନ୍ମଗ୍ରହଣ କରିଥିଲେ। ମୁଁ ଏହାର ସର୍ଟ ନୋଟ୍ ସବୁ ତିଆରି କରିଦେଇଛି, ତମମାନଙ୍କ ପୁରା କଲ୍ ଆଉଟ୍ କରିଦେବି ନେକ୍ସଟ କ୍ଲାସ୍ରେ। ତେଣୁ ତାଙ୍କ ପିତାଙ୍କ ନାମ ଥିଲା ହେଉଛି ସୁଧୋଧନ। ସେ ଥିଲେ କେଉଁ ରାଜବଂଶର ନା ଶାକ୍ରିୟ କ୍ଷତ୍ରିୟ ରାଜବଂଶର ମୁଖ୍ୟ କପିଳବସ୍ତୁର ଶାସକ ଥିଲେ। ଉଲ୍ଲେଖଯୋଗ୍ୟ ଯେ ସେ ସମୟରେ ଶାକ୍ୟ ମାନେ କପିଳବସ୍ତୁରେ ଏକ ସାଧାରଣତଃ ପ୍ରତିଷ୍ଠା କରିଥିଲେ। ମାତ୍ର ତାଙ୍କ ମାଆଙ୍କ ନାମ କ'ଣ ଥିଲା ନା ମାୟା ଦେବୀ। ସେ ମଧ୍ୟ କ୍ଷତ୍ରିୟ ବଂଶଜ ଥିଲେ। ପୁତ୍ର ସନ୍ତାନ ଜନ୍ମ ପରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଯେଉଁ ମାଆ ଯିଏ କ'ଣ ତାଙ୍କ ନା ମାୟା ଦେବୀ, ସେ କ'ଣ କରିଥିଲେ ଯେତେବେଳେ ଗୌତମ ବୁଦ୍ଧଙ୍କୁ ଜନ୍ମଗ୍ରହଣ କରିଥିଲେ, ସେ କ'ଣ କଲେ, ସିଏ ସେହି ସମୟରେ ପୁତ୍ର ସନ୍ତାନ ଜନ୍ମ ପରେ ପରେ ତାଙ୍କର ଅକାଳ ବିୟୋଗ ଘଟିଥିଲା ବା ମୃତ୍ୟୁବରଣ କରିଥିଲେ। ତେଣୁ ସେ ତାଙ୍କ ବାଲ୍ୟ ଜୀବନ କ'ଣ କରିଥିଲେ ନା ତାଙ୍କ ମାଉସୀ ଯିଏକି ମହାପ୍ରଜାପତି ଗୌତମୀ ତାଙ୍କୁ କୁହାଯାଏ ହେଲା, ତାଙ୍କରି ଲାଳନ ପାଳନରେ ସେ କ'ଣ କରିଥିଲେ ମାନେ ବଢ଼ିଥିଲେ ହେଲା। ତେଣୁକରି ତାଙ୍କ ମାଉସୀଙ୍କ ନାମ ଅନୁସାରେ, ତାଙ୍କ ମାଉସୀଙ୍କ ନାମ ଥିଲା ଗୌତମୀ, ତେଣୁକରି ତାଙ୍କ ମାଉସୀଙ୍କ ନାମ ଅନୁସାରେ ତାଙ୍କ ନାମକରଣ କରାଯାଇଥିଲା, ଯିଏକି ଗୌତମ ରୂପେ ସେ ପରିଚିତ ହୋଇଥିଲେ ହେଲା। ବାଲ୍ୟକାଳରେ ଗୌତମ ବୁଦ୍ଧଙ୍କର ନାମ କ'ଣ ଥିଲା ନା ସିଦ୍ଧାର୍ଥ। ଠିକ୍ ଅଛି, ସେ ସିଦ୍ଧାର୍ଥ ଥିଲା। ସେ ପିଲାବେଳୁ ବହୁତ ଚିନ୍ତାଶୀଳ ଥିଲେ। ରାଜାରେ ତ ଜାଣିଥିବ କେତେ ଭୋଗ ବିଳାସ, କେତେ ସୁନ୍ଦର, ପୁରା ବହୁତ ଆଡ଼ମ୍ବରପୂର୍ଣ୍ଣ ଜୀବନ, କିନ୍ତୁ ସେ ସବୁ ଏଥିରୁ ମାନେ ବିମୁକ୍ତ ଥିଲେ। ତାଙ୍କୁ ସେସବୁ ଭଲ ନଉଥିଲା। ସବୁବେଳେ ସେ ଚିନ୍ତାଶୀଳ ରହୁଥିଲେ, ସତେ ଯେମିତି କିଛି ଗୋଟେ ହରେଇ ବସିଥାନ୍ତି। ସେସବୁ ଇଏରେ ଚିନ୍ତାରେ ସେ ରହୁଥିଲେ, ସତେ ଯେମିତି ସେ ଯେମିତି ପୁରା ମୌନଭୂତ ଅବସ୍ଥାରେ ସେ ଅବସ୍ଥାପିତ କରୁଥିଲେ। 16 ବର୍ଷ ବୟସରେ ତାଙ୍କ ପିତା ସୁଧୋଧନ ଦେଖିଲେ ପୁଅକୁ ସେ ସମୟରେ ଆମେ ଯେମିତି ତମେମାନେ ଯେମିତି ପଢ଼ୁଛ ମାନେ ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ବୋଟାନି, ବାୟୋକେମିଷ୍ଟ୍ରି ଇତ୍ୟାଦି ଏକ୍ସେଟ୍ରା ପଢ଼ୁଛ, ସେ ସମୟରେ ସେମିତି କ'ଣ ନା ବେଦ, ଧନୁର୍ବିଦ୍ୟା ଏସବୁରେ ହେଲା ପାରଙ୍ଗମ ପାଇଁ ସେ ତାଙ୍କୁ ଗୋଟେ ଆଶ୍ରମରେ ଛାଡ଼ିଲେ, ଜଣେ ଋଷିଙ୍କ ପାଖରେ ଛାଡ଼ିଲେ, ଯାଇକି ମାନେ ରାଜକୁମାର ନା, ତ ରାଜଭାର ସମ୍ଭାଳିବ, ସେଥିପାଇଁ ତାଙ୍କୁ ସବୁଥିରେ କ'ଣ ପାରଙ୍ଗମ ଦରକାର। କିନ୍ତୁ ସିଏ କିନ୍ତୁ ଓଲଟା ଥିଲେ, ତାଙ୍କର ବୈରାଗ୍ୟ ବୃଦ୍ଧି ଏଥିଯୋଗୁଁ ପାଇଥିଲା। ଏହି ସମୟରେ ନଗର ପରିଭ୍ରମଣ ସେ କ'ଣ କରିଥିଲେ, ନଗର ପରିଭ୍ରମଣ ସମୟରେ ସେ କ'ଣ କରିଥିଲେ, 4 ଜିନିଷ ଦେଖିକି ସେ କ'ଣ କରିଥିଲେ, ନିଜ ଜୀବନକୁ ଚେଞ୍ଜ କରିଦେଇଥିଲେ। କ'ଣ ହେଉଥିଲା, ଏହି ସମୟରେ ନଗର ପରିଭ୍ରମଣ ସମୟରେ କ୍ରମରେ ସେ ଜୈନିକ ଅଥର୍ବ ଗୋଟେ ବୃଦ୍ଧକୁ ଦେଖିଥିଲେ। ଫାଷ୍ଟ ଗୋଟେ କିଛି ବାଟ ଗଲା ପରେ ଛାମୁଙ୍କ ସହିତ ହେଲା, ମାନେ ତ ଯେଉଁ ରଥ ଯିଏ ଚଲାଏ ତାଙ୍କ ସହିତ ଗଲା ପରେ ଫାଷ୍ଟ ଗୋଟେ ବୃଦ୍ଧ ଦେଖିଲେ। ଠିକ୍ ଅଛି, ଗୋଟେ ବୃଦ୍ଧ ଦେଖିଲେ, ତାପରେ କିଛି ଗୋଟେ ଗଲା ପରେ ବୃଦ୍ଧ ଦେଖିଲେ, ବୃଦ୍ଧକୁ ସେଠୁ ରଖିଲେ, ତାଙ୍କୁ ଅଟକେଇଲେ। ତାଙ୍କ ଯିଏ ରଥ ଯିଏ ଚଲାଉଛନ୍ତି ତାଙ୍କୁ କହିଲେ ରୁହ ବୃଦ୍ଧ ଜରାଜୀର୍ଣ୍ଣ। ସେଠୁ ବୃଦ୍ଧକୁ ସେଠୁ ରଖିକି ସେଠୁ ପଚାରିଲେ, କହିଲେ ଆଚ୍ଛା ଇଏ କ'ଣ? ସେଠୁ ଯିଏ ରଥ ଯିଏ ଚଲାନ୍ତି ତାଙ୍କର ଛାମୁ, ସେଠୁ ସିଏ କ'ଣ କହିଦେଲେ ନା ଇଏ ହେଉଛି ମଣିଷର ଏକମାତ୍ର ସତ, ଯେ କି କ'ଣ ମଣିଷ ଦିନେ ନା ଦିନେ କ'ଣ ଆସିଥାଏ, ମଣିଷର ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ ହେଲା। ତ ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ, ତାଙ୍କୁ ବୁଝିଦେଲେ। ତାପରେ ପୁଣି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ରୋଗ ଜରାଜୀର୍ଣ୍ଣ ପୁରା ଏକଦମ ବୃଦ୍ଧ ବାଡ଼ି ଖଣ୍ଡେ ଧରି ଧୀରେ ଧୀରେ କାଶି ଆସୁଥାଏ। ସେଠୁ ଇଏ ପଚାରିଲେ କ'ଣ, କହିଲେ ଇଏ କ'ଣ? ତାଙ୍କୁ ଯେ ରଥ ଯିଏ ଚଲାଉଥାନ୍ତି ସେଠୁ ଇଏ କହିଲେ, ସେଠୁ ସିଏ କହିଲେ ଯେ ଇଏ ହେଉଛି ମଣିଷର ଦେହରେ ଲୁଚିକି ରହିଥାଏ, ସମସ୍ତଙ୍କ ଦେହରେ ରୋଗ ଥାଏ, ତେଣୁକରି ଏଥିରୁ କେହି ମୁକ୍ତି ପାଇପାରିବେ ନାହିଁ। ତୁମେ ଯେତେ ପ୍ୟାଣ୍ଟ ସାର୍ଟ ଭଲ ପୁରା ସାବୁନ ମାରି ପୁରା ଯେତେ ବି ଚହଟ ଚିକଣ ହେଇକି ରହିଲେ ବି
କ'ଣ ହେଲା ତୁମକୁ ରୋଗ ହିଁ ହେବ ଏଥିରେ ନୋ ମାନେ କିଛି ସନ୍ଦେହମୂଳକ ବି ନାହିଁ, ନିଶ୍ଚିତ ହିଁ ରୋଗ। ତାପରେ ପୁଣି କିଛି ଗୋଟେ ଗଲା ପରେ ଦେଖିଲେ ଗୋଟେ ଶ୍ମଶାନ, ଠିକ୍ ଅଛି। ତେଣୁ ଶ୍ମଶାନ ଦେଖିଲେ ଲୋକ ସବୁ ଇଏ ହେଉଥାନ୍ତି, ତାଙ୍କୁ ସବୁ ସତ୍କାର କରାହେଉଥିଲେ, ସବୁ ସତ୍କାର। ସେଠୁ ତାକୁ ଦେଖିକି ପଚାରିଲେ, କହିଲେ ଆଚ୍ଛା ଇଏ କିଏ? ନା ସେମାନଙ୍କ ମଧ୍ୟରେ ପୁଣି ସେ ପଚାରିଲେ, କହିଲେ ଇଏ ହେଉଛି ମଣିଷର, ଏଇଟା ହେଉଛି ମଣିଷର ଶେଷ କ୍ରୀଡ଼ା ଜାଗା। ଏଇଠି ମଣିଷ, ଆଜି ଯିଏ ମଣିଷ ଜନ୍ମ ହେଇଛି ସେ ନିଶ୍ଚିତ ଦିନେ ନା ଦିନେ ମୃତ୍ୟୁବରଣ କରିବେ। ଏ ବହିରେ ଅଛି ଯେ କି ମାନେ ଶ୍ମଶାନର ଏକ ମୃତ, କିନ୍ତୁ ସେଥିରେ ଅଛି ଯେ ଗୋଟେ କ'ଣ ମୃତ ଶରୀର ଦେଖିଲେ, ହରିନାମ ଯେତେବେଳେ ପକେଇ ଯାଉଥିବେ ସେ ଶବଟାକୁ ଦେଖିଲେ। ଶବଟାକୁ ଦେଖିବା ପରେ ସେଠୁ ସେ ଛାମୁକୁ ପଚାରିଲେ, କହିଲେ ଇଏ କ'ଣ? ସେ କହିଲେ ଯେ ଏହା ହେଉଛି ମଣିଷର ଏକମାତ୍ର ଯିଏକି ସତ୍ୟ ଜୀବନରେ ମୂର୍ତ୍ତ। ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁବରଣ କରିବ, ଠିକ୍ ଅଛି। ତାପରେ ହେଲା ଲାଷ୍ଟ ରହୁଛି ତମର ହେଉଛି ଗୋଟେ ସନ୍ନ୍ୟାସୀ ଦେଖିଲେ ଗୋଟେ କିଛି ବାଟ ଗଲା ପରେ ଜଣେ ନାଲି କୁର୍ତ୍ତାଧାରୀ, ଗେରୁଆ ବସ୍ତ୍ରଧାରୀ ପୁରା ଆରାମସେ ହସି ପୁରା ଆରାମସେ ଆସୁଛି। ସେଠୁ ପଚାରିଲେ ଇଏ କ'ଣ? ସବୁ ତ ଲୋକ କାନ୍ଦୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଇଏ ଲୋକଟା କ'ଣ ଏମିତି ଧୀରେ ଧୀରେ ଏତେ ହସିକି ପୁରା ଏକଦମ କିଛି ଯେମିତି ଚିନ୍ତା ନାହିଁ ସେମିତି ଆସୁଛି। ସେଠୁ ସିଏ ପଚାରିଲେ, କହିଲେ ଇଏ କିଏ? ନା ଏମାନଙ୍କୁ ଏମାନେ ସେଠୁ କହିଲେ କିଏ ହେଉଛି? ଇଏ ହେଉଛନ୍ତି ବାବାଜୀ। ଏମାନଙ୍କର ସଂସାର କିଛି ନାହିଁ, ସଂସାର ମୋହ ମାୟା ଏମାନଙ୍କର କିଛି ନାହିଁ। ତେଣୁକରି ଏମାନେ ଜୀବନ ହେଉଛି କ'ଣ ସବୁଠୁ ବେଷ୍ଟ ଲାଇଫ୍। ତେଣୁକରି 29 ବର୍ଷ ହେଇଥାଏ ସେ ସମୟରେ ଘରେ ଆସିକି ପହଞ୍ଚିଲେ। ତାଙ୍କୁ ସେତେବେଳେ 29 ବର୍ଷ ବୟସ ହୋଇଥାଏ। ଏହି 29 ବର୍ଷ ବୟସରେ କ'ଣ କଲେ? ନିଜ ସେତେବେଳେ ଗୋଟେ ପୁତ୍ର ସନ୍ତାନ ତାଙ୍କର ଜାତ ହୋଇଥାଏ। ସେହି ସମୟରେ କ'ଣ କଲେ? ରାତି ଅଧରେ କ'ଣ କଲେ? ଘର ତ୍ୟାଗ, ରାଜଭବନରୁ ତ୍ୟାଗ କରି ପଳେଇଲେ। ସେହି ସମୟରେ ଆସିକି ସେହି ସମୟରେ ଗୋଟେ ତାଙ୍କର ପୁତ୍ର ସନ୍ତାନ ହୋଇଥାଏ ସେହି ରାତିରେ, ହେଲା। ତା ନାଁ ଥିଲା ରାହୁଳ, ହେଲା। ଉର୍ଦ୍ଦୁ ଯେଉଁଟା ଇଏ ଭାଷାରେ ତାଙ୍କୁ କୁହାଯାଏ ରାହୁଳ ବୋଲି। ତାଙ୍କର 29 ବର୍ଷ ବୟସରେ ସତ୍ୟର ସନ୍ଧାନରେ ସେ ଗୃହତ୍ୟାଗ କଲେ, ଠିକ୍ ଅଛି। ସେହି ସମୟରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହୋଇଥାଏ, ଯାହାର ନାମ ହେଉଛି ରାହୁଳ, ହେଲା। ସେ କେତେ ବର୍ଷ ଏକ୍ଜାମ୍ରେ ଆସିପାରେ, କେତେ ବର୍ଷ ବୟସରେ ସତ୍ୟର ସନ୍ଧାନରେ ଲକ୍ଷ୍ୟରେ ଗୃହ ତ୍ୟାଗ କରିଥିଲେ? 29 ବର୍ଷ ବୟସରେ। 6 ବର୍ଷ ପରେ ନିରଞ୍ଜନ ନଦୀ ସନ୍ନିକଟ ଉରୁବେଳ ବୁଦ୍ଧଗୟାଠାରେ ତପସ୍ୟାରେ ମନୋବିଗ୍ଧ ହୋଇ କ'ଣ କଲେ? ତା ଭିତରେ ନ ଖାଇ ନ ପିଇ ବହୁତ ତପସ୍ୟା କଲେ। ତପସ୍ୟା କରି କିଛି ଫାଇଦା ହେଲାନି। ଯେମିତି ତାପରେ କ'ଣ କଲେ? ନା ସେଠି ଜଣେ ନାରୀ ଗୋଟେ ମହିଳାଙ୍କ ଠାରୁ କ'ଣ କଲେ? କିଛି ଫଳମୂଳ ଆହାର କରି 7 ଦିନ 7 ରାତି ପୁରା ଘୋର ତପସ୍ୟାରେ ଲାଗି ରହିଲେ, ଠିକ୍ ଅଛି। ବୁଦ୍ଧଗୟାଠାରେ, ଯେଉଁଟାକି ବିହାରରେ ଅଛି ବର୍ତ୍ତମାନ, ହେଲା। ଲାଗି ରହିଲା ପରେ ସେ କ'ଣ ହେଲା? ନା ସେ ଜ୍ଞାନ ପ୍ରାପ୍ତି ହେଲେ। ତାଙ୍କୁ ସେଇଦିନ ଠାରୁ ସେ କ'ଣ ନାଁ ହେଲା? ତାଙ୍କ ନାଁ ହେଲା କ'ଣ? ବୁଦ୍ଧ ଦେବ, ଯେଉଁଟାକି ସେ କ'ଣ ଜ୍ଞାନ ପ୍ରାପ୍ତି ହେଲେ, ବୁଦ୍ଧଦେବ ନାଁରେ ହେଲେ, ଠିକ୍ ଅଛି। ଏହାପରେ ସେ କ'ଣ କଲେ? ନା ଦୀର୍ଘ 45 ବର୍ଷ କରି ବହୁତ ଜାଗା ପରିଭ୍ରମଣ କରିଥାନ୍ତି। ଅଯୋଧ୍ୟା, ମଗଧ, କୋଶଳ, କୌଶମ୍ବୀ, କପିଳବସ୍ତୁ, କାଶୀ, ରାଜଗୃହ, ଗୟା, ନାଳନ୍ଦା ପ୍ରଭୃତି ସ୍ଥାନରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ପୁରା ସବୁଆଡ଼େ ଧର୍ମ ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ ଓ ଶୃଙ୍ଖଳିତ କରିବା ପାଇଁ ସେ ସଂଘ ଗୋଟେ ପ୍ରତିଷ୍ଠା କରିଥିଲେ, ହେଲା। କରିକି ତାପରେ ଧୀରେ ଧୀରେ ବହୁତ ଆଡ଼େ ତାଙ୍କର ଧର୍ମ ପୁରା ବ୍ୟାପିଗଲା। ଭାରତ ବାହାରେ ବି ଧର୍ମ ପ୍ରଚାର। ଶେଷରେ 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶୀନଗର ନାମକ ସ୍ଥାନରେ କ'ଣ କଲେ? ଏଇ ୟଧାମ ତ୍ୟାଗ କରିଥିଲେ। ଏହାକୁ ମହାପରିନିର୍ବାଣ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେ କି କ'ଣ ନା ମହାପରିନିର୍ବାଣ କାହାକୁ କୁହାଯାଏ? ଗୌତମ ବୁଦ୍ଧଙ୍କର ୟଧାମ ତ୍ୟାଗ କରିବାକୁ କ'ଣ କଲେ? ଗୌତମ ବୁଦ୍ଧ ଯେଉଁ ମୃତ୍ୟୁବରଣ କରିଥିଲେ ତାହାକୁ, ହେଲା, ବୌଦ୍ଧ ଶାସ୍ତ୍ରରେ କ'ଣ କୁହାଯାଏ? ନା ମହାପରିନିର୍ବାଣ ବୋଲି କୁହାଯାଏ। ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଡାକିଦେବି ପୁରା ସବୁ ଚାପ୍ଟରର ପୁରା ସର୍ଟ କ୍ୱେଶ୍ଚନ୍ ଡାକିଦେବି, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ତାପରେ ଆସିବା ତାଙ୍କର ନୀତିବାଣୀ। ସେ ଯେଉଁ କ'ଣ ସବୁ ନୀତିବାଣୀ ଆମକୁ ସମାଜକୁ ଦେଇଯାଇଛନ୍ତି ତାହାର। ସେ ବୌଦ୍ଧ ଧର୍ମଗ୍ରନ୍ଥ ପରୀକ୍ଷାରେ ବି ଆସିବ କ୍ୱେଶ୍ଚନ୍। ବୌଦ୍ଧ ଧର୍ମଗ୍ରନ୍ଥର ତାଙ୍କର ଯେଉଁ ଗ୍ରନ୍ଥର ନାଁ କ'ଣ? ବୌଦ୍ଧ ଧର୍ମର ଯେଉଁ ଗ୍ରନ୍ଥ ଅଛି ତାର ନାଁ କ'ଣ? ନା ତ୍ରିପିଟକ, ଠିକ୍ ଅଛି। ତ୍ରିପିଟକ ସେ ସବୁ ତୁମେ ପିଜି ଲେବୁଲରେ ଗଲେ ତ୍ରିପିଟକକୁ କେତେ ଭାଗରେ କରାଯାଏ? 3 ଭାଗର ସୂତ୍ର ପିଟକ, ବିନୟ ପିଟକ, ସେଇଟା ତାର, ହେଲା। ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ ବା ଦ୍ୱିତୀୟ ଖଣ୍ଡ, ସୂତ ପିଟକରେ ବୁଦ୍ଧଙ୍କ ନୀତିବାଣୀ ଲିପିତ ହୋଇଛି, ଠିକ୍ ଅଛି। ତମର ପରୀକ୍ଷାରେ ଏକ୍ଜାମ୍ରେ ଆସିବ ବୌଦ୍ଧ ଧର୍ମର କ'ଣ? ନା ଧର୍ମଗ୍ରନ୍ଥର ନାଁ କ'ଣ? ନା କ'ଣ କହିବ?
ତ୍ରିପିଟକ ବୋଲି କହିବ। ଠିକ୍ ଅଛି। ତାଙ୍କ ମତରେ କ'ଣ ନା ସିଏ ଥିଲେ ଜଣେ ଧର୍ମ ସଂସ୍କାରକ ଅଥବା ନୀତିବାଣୀର ପ୍ରଚାରକ। ଆତ୍ମା ବ୍ରହ୍ମ ଈଶ୍ୱର ସମ୍ପର୍କିତ ଆଲୋଚନାରୁ ସେ ନିବୃତ୍ତ ରହୁଥିଲେ। ଏହାର ନିରର୍ଥକ ଓ ଅନାବଶ୍ୟକ ବୋଲି ସେ ମତ ପୋଷଣ କରିଥିଲେ। ଠିକ୍ ଅଛି। ତାପରେ ହେଉଛି ଆଉ ଗୋଟେ କ'ଣ ନୀତିବାଣୀ ଦେଇଥିଲେ ନାଁକୁ ଚାରି ଆର୍ଯ୍ୟ ସତ୍ୟ। ଏମାନେ କ'ଣ ଚାରି ଆର୍ଯ୍ୟ ସତ୍ୟ ମାଧ୍ୟମରେ ଜୀବନର କ'ଣ ସେ ପ୍ରଥମ ସତ୍ୟ ନା ଜୀବନ ଦୁଃଖମୟ। ଠିକ୍ ଅଛି। ଦୁଃଖ ଯେଉଁଟାକି ମଣିଷ ଜୀବନ ଦୁଃଖବର୍ଣ୍ଣ। ଦୁଃଖର କାରଣ ହେଉଛି ହେଲା ଦୁଃଖର କାରଣ ହେଉଛି କ'ଣ କାମନା ବା ବାସନା। ଠିକ୍ ଅଛି। କାମନା ବାସନା ଆମେ କ'ଣ କରିବା ଗୋଟେ କାମକୁ ଆମେ ଏ କାମଟା ହେଲାନି ପରୀକ୍ଷାରେ ଆମର 60% କି 70% ରଖିବାର ଥିଲା ତେଣୁ ଆମର ରହିଲାନି। ଆମର କାମନା ଅଛି ଯଦି ନ ରହିବ ଆମ ମନଟା ଦୁଃଖ ହେବ ନା ହେବନି। ତ ସେଠି କ'ଣ ତେଣୁକରି କାମନାରେ କ'ଣ ଦୁଃଖ ଫାଷ୍ଟ ହେଉଛି କ'ଣ ଦୁଃଖ କାହିଁକି ହୁଏ ନା କାମନା ଆମେ କରିବା ଦ୍ୱାରା ଆମକୁ ଦୁଃଖ ହେଉଛି। ବୁଝିପାରିଲେ ନା। ତେଣୁକରି ମଣିଷ ଜୀବନ ଦୁଃଖପୂର୍ଣ୍ଣ କାରଣ ମଣିଷ ଜୀବନ ଜରା ବ୍ୟାଧି ମୃତ୍ୟୁ କବଳିତ ଅଟେ। ଦ୍ୱିତୀୟ ସତ୍ୟ ହେଉଛି ଦୁଃଖର କାରଣ କ'ଣ ନା କାମନା ବା ତୃଷ୍ଣା। ହେଲା ମାନେ ଆମେ ଯେଉଁ ମୁଁ କହିଲି ଯେଉଁ ମାର୍କ ରଖିବା କଥା ତେଣୁକରି ହେଲା ଦୁଃଖର କାରଣ ଅଟେ। ଅବିଧି ଅର୍ଥାତ୍ ଜ୍ଞାନ ଶୂନ୍ୟ ହୋଇଥିବା ହେତୁ ମଣିଷ କାମନାର ବଶବର୍ତ୍ତୀ ହୋଇଥାଏ। ତୃତୀୟ କ'ଣ ନା ଦୁଃଖର ନିରୋଧ। ଦୁଃଖକୁ କେମିତି ନା ବିଲକୁଲ ଆଶା ରଖିବାନି। ଆଶା ନ ରଖିଲେ ଦୁଃଖ ବିନାଶ ହୋଇଯିବ। ଚତୁର୍ଥ ସତ୍ୟ କ'ଣ ନା ଦୁଃଖ ନିରୋଧ ମାର୍ଗ। ତେଣୁକରି ଗୌତମ ବୁଦ୍ଧ ଏ ଦୁଃଖରୁ ନିବୃତ୍ତ କରିବା ପାଇଁ ମଣିଷ ସମାଜକୁ ଯେଉଁ ପଥ ଆବିଷ୍କାର କରିଛନ୍ତି ଯେଉଁ ଚାରୋଟି ଯେଉଁ ସତ୍ୟ ଆବିଷ୍କାର କରିଛନ୍ତି ତାକୁ ଚତୁର୍ ଆର୍ଯ୍ୟ ସତ୍ୟ ନାମରେ ପରିଗଣିତ କରାଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ତାଙ୍କର କ'ଣ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗ ମାନେ କ'ଣ ନା ସମ୍ୟକ୍ ଦର୍ଶନ ଗୋଟେ କ'ଣ ସତ୍ ଦର୍ଶନ ଯେଉଁଟାକୁ କୁହାଯାଏ। ଗୋଟେ ହେଉଛି ସମ୍ୟକ୍ ସଂକଳ୍ପ ମାନେ ସତ୍ ସଂକଳ୍ପ। ସମ୍ୟକ୍ ବାକ୍ ମାନେ ସତ୍ୟ ବାକ୍ ସତ୍ ବାକ୍। ଗୋଟେ ହେଉଛି ସମ୍ୟକ୍ କର୍ମ ସତ୍ କର୍ମ। ଠିକ୍ ଅଛି। ଏସବୁ ତାର ଦେଇଛି। ତାପରେ ହେଉଛି ଗୋଟେ ସମ୍ୟକ୍ ଜୀବନ ମାନେ ସତ୍ ଜୀବନ। ତାପରେ ହେଉଛି ସମ୍ୟକ୍ ଅୟାସ ମାନେ ସତ୍ ଉଦ୍ୟମ। ସମ୍ୟକ୍ ସ୍ମୃତି ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। ସତ୍ ସ୍ମୃତି। ଗୋଟେ ସମ୍ୟକ୍ ସମାଧି ମାନେ ସତ୍ ସମାଧି। ଏଇ ଯେଉଁ କ'ଣ ନା କଠୋର ସାଧନା ଓ ଭୋଗବିଳାସ ପରି ଦୁଇ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ ଏକ ମାଧ୍ୟମ ପନ୍ଥା ରୂପେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ପରିବର୍ତ୍ତନ କରିଥିଲେ। ଯେକୌଣସି ବ୍ୟକ୍ତି ଏହି ମାର୍ଗ ଅନୁସରଣ କଲେ ନିର୍ବାଣ ପ୍ରାପ୍ତ ହେବ ବୋଲି ସେ ଘୋଷଣା କରିଥିଲେ। ତାପରେ ନିର୍ବାଣ କ'ଣ ଦେଖ ନିର୍ବାଣ ଏକ ଶାଶ୍ୱତ ଶାନ୍ତିପ୍ରଦ ମାନସିକ ସ୍ଥିତି ଯାହା ଅବର୍ଣ୍ଣନୀୟ। କେବଳ ନିର୍ବାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି ଏହାକୁ ଅନୁଭବ କରିପାରେ। ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ କିନ୍ତୁ କାମନାର ବିନାଶ ହୁଏ ଓ ଜନ୍ମ ମୃତ୍ୟୁର ମୁକ୍ତି ଲାଭ। ଦେଖ ମଣିଷ ଜୀବନ ଗୋଟେ ସାଇକେଲ ସ୍ପୋକ୍ ଭଳି। ଠିକ୍ ଅଛି। ତମେ ଯେତେ ଆମେ ସପୋଜ ତମେ ଏ ଜନ୍ମରେ ତାଙ୍କ ଅନୁସାରେ 40% ଭଲ କାମ କଲ ତ 60% କ'ଣ କଲ ଖରାପ କାମ କରିଛ। କିନ୍ତୁ ଯେତେବେଳେ 50-50 ମାନେ କ'ଣ ଯେତେବେଳେ ତମର ପୁରା କ'ଣ ଜନ୍ମ ମୃତ୍ୟୁର ଖେଳ ମାନେ ଯେପର୍ଯ୍ୟନ୍ତ ତୁମେ ଭଲ କାମ ନ କରିକି ପୃଥିବୀ ପୃଷ୍ଠରୁ ନ ଯାଇଛ ସେତେ ପର୍ଯ୍ୟନ୍ତ କ'ଣ କରିବ ମଣିଷ ଜନ୍ମ ହେଇ ଚାଲିଥିବ ଏବଂ ଏଇ ଦୁଃଖ କଷ୍ଟ ଜରା ଜୀର୍ଣ୍ଣ ଅବସ୍ଥାରେ ପରିଗଣିତ ହେଉଥିବ ବୋଲି ତାଙ୍କର ତାର ପୁନର୍ଜନ୍ମ ଓ କର୍ମଫଳ। ଗୌତମ ବୁଦ୍ଧ ପୁନର୍ଜନ୍ମ କର୍ମଫଳ ଉପରେ ଗୁରୁତ୍ୱ ଦେଉଥିଲେ। କାମନାର ବିନାଶ ନ ହେବା ପର୍ଯ୍ୟନ୍ତ ମଣିଷ ବାରମ୍ବାର ଜନ୍ମ ଲାଭ କରେ। ତେଣୁକରି ଯେତେ ପର୍ଯ୍ୟନ୍ତ କାମନା ଥିବ ତମର ସେତେ ପର୍ଯ୍ୟନ୍ତ ତମେ ମାନେ ମଣିଷ ଜୀବନ ପାଉଥିବ ବୋଲି ଦର୍ଶାଯାଇଛି। ହେଲା। ତାପରେ ଅହିଂସା ଗୋଟେ ଗୌତମ ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ନୀତି ଥିଲା। ଅହିଂସା କ'ଣ ଗୌତମ ବୁଦ୍ଧଙ୍କ ନୀତିବାଣୀର ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଅହିଂସା ନୀତି। ଅହିଂସା ପରମ ଧର୍ମ ବୋଲି ସେ ଘୋଷଣା କରିଥିଲେ। ମନୁଷ୍ୟ କିମ୍ବା ପଶୁମାନଙ୍କୁ ହତ୍ୟା ବା ଆଘାତ କରିବାରୁ ନିବୃତ୍ତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଅହିଂସାକୁ ସେ ବହୁତ ବିରୋଧ କରୁଥିଲେ। ବୌଦ୍ଧ ଧର୍ମ ପ୍ରଥମେ ଏକ ଆଞ୍ଚଳିକ ଧର୍ମ ସମ୍ପ୍ରଦାୟ ରୂପେ ଉଦ୍ଭଳିତ ହୋଇଥିଲା। ପ୍ରଥମେ କ'ଣ ଭାରତରେ ଷ୍ଟାର୍ଟ ହେଇଥିଲା କିନ୍ତୁ ଆଜି ଦେଖ ଦୁଃଖର କଥା ଭାରତରେ ଏ ଧର୍ମ ଷ୍ଟାର୍ଟ ହେଇଥିଲା କିନ୍ତୁ ଦେଖ ଯାଇକି କେଉଁଠି ବିଶ୍ୱରେ ସବୁଆଡ଼େ ଚାଇନା କତରୁ ଆରମ୍ଭ କରି ଶ୍ରୀଲଙ୍କା କତରୁ ଆରମ୍ଭ କରି କାହିଁ କେତେ ବାଟରେ ଅଛନ୍ତି କିନ୍ତୁ ଭାରତରେ ଏହା ଲୋପ ପାଇଗଲା। ମାନେ ବହୁତ ମାଇନରିଟି ଅଛନ୍ତି ବହୁତ କମ୍। ବୌଦ୍ଧ ଧର୍ମ ଏକ ଆଞ୍ଚଳିକ ଧର୍ମ ସମ୍ପ୍ରଦାୟ ରୂପେ ଉଦ୍ଭବ ହୋଇଥିଲା କିନ୍ତୁ ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀରେ ଏହି ଧର୍ମ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କଲା। ତାଙ୍କରି ସମୟରେ ଏହା ଏକ ସର୍ବଭାରତୀୟ ଧର୍ମ ରୂପରେ ପରିଣତ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଏକ୍ଜାମ୍ରେ ଏମିତି ଆସିବ କ୍ୱେଶ୍ଚନ୍ କି ତୃତୀୟ ଯେଉଁ देखिए गौतम बुद्ध जो अशोक जो सम्राट अशोक कौ धर्मावलम्बी अवलम्बन करते ये बौद्ध धर्म अवलम्बन करते। सम्राट हर्षवर्धन भी मन रखि हर्षवर्धन भी आसीपे
ହର୍ଷବର୍ଦ୍ଧନ କେଉଁ ଧର୍ମାବଲମ୍ବୀ ଥିଲେ ବି କ'ଣ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବେ ତୁମକୁ ନା କ'ଣ ନା ଗୌତମ ବୁଦ୍ଧଙ୍କୁ କ'ଣ କୁହାଯାଏ ନା ଏସିଆର ଆଲୋକ ବୋଲି ଗୌତମ ବୁଦ୍ଧଙ୍କୁ କ'ଣ କୁହାଯାଏ ଏସିଆର ଆଲୋକ ବୋଲି କୁହାଯାଏ। କିନ୍ତୁ ସେତେବେଳେ ବୌଦ୍ଧ ଧର୍ମ ତାପରେ ମନେ ରଖିଥିବ ବୌଦ୍ଧ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତାଙ୍କର ଧର୍ମ ଅନୁସାରେ ତାଙ୍କ ଗୋଟେ ହେଲା ମହାଯାନ ଗୋଟେ ହେଲା ହୀନଯାନ। ଏସବୁ ସବୁ ସର୍ଟ ନୋଟ୍ ଡକା ହେଇଯିବ କିଛି ଅସୁବିଧା ନାହିଁ। ତାର ପ୍ରଭାବ କ'ଣ ହେଇଥିଲା ବିଭିନ୍ନ କାରଣରୁ ବୌଦ୍ଧ ଧର୍ମ ଭାରତ ଭୂମିରେ ଲୋପ ପାଇଥାଏ। କାରଣ ଆଜି ଯଦି ଲୋପ ପାଇଥାଏ ତାର ବିଭିନ୍ନ ପ୍ରକାର କାରଣ ଅଛି। ଗୋଟେ ହେଉଛି ସମାଜ ସଂସ୍କାର। ଗୌତମ ବୁଦ୍ଧ ବେଦ ବ୍ରାହ୍ମଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ହେଲା। ସେ ସମୟରେ ଗୌତମ ବୁଦ୍ଧ ବ୍ରାହ୍ମଣମାନଙ୍କୁ ବିଲକୁଲ ମାନୁନଥିଲେ। କହିଲେ ବ୍ରାହ୍ମଣମାନଙ୍କ ଦ୍ୱାରା କିଛି ନାହିଁ। ବ୍ରାହ୍ମଣମାନେ କହୁଥିଲେ ଯେ ଈଶ୍ୱର ଆଉ ମଣିଷଙ୍କ ମଧ୍ୟରେ ଆମେ ହେଉଛୁ ମିଡିଲ ମ୍ୟାନ୍। ମାନେ କ'ଣ ତମେ ଭଗବାନଙ୍କୁ ଯାହା କହିବ ତମେ ସେଟା ହେବନି, ଆମ ଦ୍ୱାରା ତମେ କହିବ, ବୁଝିପାରିଲ ନା। ତେଣୁ ଏ ଯେଉଁ ଉଚ୍ଚ ନିଚ ନାରୀ ପୁରୁଷ ଜାତି ଅଜାତି ଏମିତି ସବୁ ଅବଲମ୍ବନ ଥିଲା। କିନ୍ତୁ ଗୌତମ ବୁଦ୍ଧ ସମାଜର ଢେର କ'ଣ କରିଥିଲେ ଉନ୍ନତି ସ୍ଥାପନ କରିଥିଲେ। ଅହିଂସା ନୀତିର ପ୍ରଭାବ ସେ ସମୟରେ ଆର୍ଯ୍ୟମାନେ ଯଜ୍ଞ ପାଇଁ ଅଣ ଆର୍ଯ୍ୟମାନେ ଖାଦ୍ୟ ପଶୁ ହତ୍ୟା କରୁଥିଲେ। ଗୌତମ ବୁଦ୍ଧ ଅହିଂସା ନୀତି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେ କ'ଣ କରୁଥିଲେ ଅହିଂସା ନୀତି ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଦୟା ପ୍ରେମ ଦାନଶୀଳ ହେବା ପାଇଁ ସେ ପରାମର୍ଶ ଦେଉଥିଲେ। ସେ କହୁଥିଲେ ମଣିଷକୁ ଭଲ ପାଅ, ଦୟା କର ହେଲା, ଆଉ ପଶୁମାନଙ୍କୁ ହତ୍ୟା ନ କରି ସୁରକ୍ଷା ପ୍ରଦାନ କରିବା ପାଇଁ ସେ ନିବେଦନ କରିଥିଲେ। ଯେକି ଆମେ ଯେମିତି ମାନୁନାହାନ୍ତି ଭକ୍ଷଣ କରୁଛନ୍ତି ତମର କୁକୁଡ଼ା ହଉ ଛେଳି ହଉ ଇତ୍ୟାଦି ଇତ୍ୟାଦି କ'ଣ ମାଂସାଶୀ ହେଇ ପଡ଼ୁଛନ୍ତି ଦିନକୁ ଦିନ। କିନ୍ତୁ ସେ ବହୁତ ଏସବୁ ବହୁତ ବିରୋଧ କରୁଥିଲେ। ପଶୁ ହତ୍ୟା ବହୁତ ସେମାନେ ସେ ବିରୋଧ କରୁଥିଲେ। ତାପରେ ହେଉଛି ଶିକ୍ଷା ଭାଷା ସାହିତ୍ୟ ଦର୍ଶନ। ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ପ୍ରଭାବ ବିଶେଷ ରୂପେ ପରିଲକ୍ଷିତ ହୁଏ। ବୌଦ୍ଧ ବିହାରରେ ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ତକ୍ଷଶିଳା ନାଳନ୍ଦା ବିକ୍ରମାଶିଳ ପରି ବିଶ୍ୱବିଦ୍ୟାଳୟରେ ଭାରତ ଓ ଭାରତ ବାହାରୁ ଛାତ୍ର ଶିକ୍ଷକ ଆସି ଅଧ୍ୟୟନ ଗବେଷଣା କରୁଥିଲେ। ସେ ସମୟରେ ଭାରତରେ ବି କ'ଣ କରୁଥିଲେ ବହୁତ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ତକ୍ଷଶିଳା ନାଳନ୍ଦା ଏ ଦୁଇଟା ବିଶ୍ୱବିଦ୍ୟାଳୟ ନାଁ ପିଲେ ମନେ ରଖିଥିବ ଯେକି ତକ୍ଷଶିଳା ଓ ନାଳନ୍ଦା। ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ମୁଁ ଆଗରୁ କହିସାରିଛି ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ ତ୍ରିପିଟକ କୁହାଯାଏ। ଏହାକୁ କ'ଣ ନା 3 ଭାଗରେ ବିଭକ୍ତ କରାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ହେଉଛି ବିନୟ ପିଟକ, ଗୋଟେ ହେଉଛି ସୂତ ପିଟକ, ଆଉ ଗୋଟେ ଲାଷ୍ଟ ହେଉଛି ଅଭିଧର୍ମ ପିଟକ। ତେଣୁକରି କ'ଣ ହେଲା ପିଲାମାନେ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 3 ଭାଗରେ। କ'ଣ କ'ଣ ଗୋଟେ ବିନୟ ପିଟକ, ଗୋଟେ ସୂତ ପିଟକ, ଗୋଟେ ହେଉଛି ଅଭିଧର୍ମ ପିଟକ। ଏଇ ଯେଉଁ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ ଯେଉଁ 3 ଭାଗରେ ବିଭକ୍ତ କରାଗଲା ଏଇଟା କେଉଁ ଭାଷାରେ ଲିଖିତ ହୋଇଛି ନା ପାଲି ଭାଷାରେ ଲିଖିତ ହୋଇଛି ହେଲା। ଏହା ବ୍ୟତୀତ ଜାତକ ଗଳ୍ପ ଅନ୍ୟ ବୌଦ୍ଧ ଗ୍ରନ୍ଥ ମଧ୍ୟ ପାଲି ଭାଷାରେ ଲିଖିତ ହୋଇଛି। ଏ ତ ବୌଦ୍ଧ ଧର୍ମର ପ୍ରଭାବରେ ପାଲି ଭାଷା ଏକ ସମୃଦ୍ଧ ଭାଷାରେ ପରିଣତ ହୋଇଥିଲା। ପାଲି ଭାଷା କ'ଣ ଗୌତମ ବୁଦ୍ଧଙ୍କ ସମୟରେ ବହୁତ ଡେଭଲପ୍ କରିଯାଇଥିଲା ପାଲି ଭାଷା। ଠିକ୍ ଅଛି। ଗୌତମ ବୁଦ୍ଧ ଲୋକଙ୍କ ପାଇଁ କଥିତ ମାଗଧୀ ଭାଷାରେ ଧର୍ମ ପ୍ରଚାର କରିଥିଲେ। ଏହି ନୀତି କଥିତ ଭାଷାର ଉନ୍ନତି ପାଇଁ ସହାୟକ ହୋଇଥିଲା। ବୌଦ୍ଧ ବିହାରମାନଙ୍କରେ ପ୍ରାକୃତ ଭାଷାର ବହୁଳ ବ୍ୟବହାର ସେଥିରେ ସେ ସମୟରେ ପ୍ରାକୃତ ଭାଷା ବି ହେଉଥିଲା। କିନ୍ତୁ ପାଲି ଭାଷାର ଯଥେଷ୍ଟ ଥିଲା ଅବଦାନ। ଧର୍ମଗ୍ରନ୍ଥ ବ୍ୟତୀତ ବୌଦ୍ଧ ଧର୍ମ ପ୍ରଭାବରେ ସାଧାରଣ ସାହିତ୍ୟ ମଧ୍ୟ ରଚନା କରାଯାଇଥିଲା। ଲଳିତ ବିସ୍ତର ବୁଦ୍ଧି ଚରିତ ମଳନ୍ଦୀପନ୍ନ ମଞ୍ଜୁଶ୍ରୀ ମୂଳକଳ୍ପ ପ୍ରଭୃତି ବୌଦ୍ଧ ସାହିତ୍ୟ କୃତି ଭାରତୀୟ ସାହିତ୍ୟ ଭଣ୍ଡାରରେ ଅମୂଲ୍ୟ କ'ଣ ସମ୍ପଦ ରୂପେ କର୍ତ୍ତୃତ୍ୱ। ଠିକ୍ ଅଛି। କିଛି ନାହିଁ ଏଇଟା ବହୁତ ବଢ଼ିଆ। କଳା ଓ ସ୍ଥାପତ୍ୟ ଭାରତୀୟ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ପ୍ରଭାବ ଉଲ୍ଲେଖଯୋଗ୍ୟ। ସାଞ୍ଚି ମାରୁତ ଅମରାବତୀ ନାଳନ୍ଦାରେ ବହୁତ ବୌଦ୍ଧ ତମେ ପଳେଇବ ସାଞ୍ଚି ଅମରାବତୀ ପଳେଇବ ଭାରୁତ ପଳେଇବ ସବୁଆଡ଼େ ଏଗୁଡ଼ା ବୌଦ୍ଧ ଧର୍ମର ବଡ଼ ବଡ଼ ସବୁ ମୂର୍ତ୍ତିମାନ ସ୍ଥାପନ କରାଯାଇଛି। ମହାରାଷ୍ଟ୍ରର କେହ୍ନେରୀ କାଣ୍ଡୋନ କାର୍ଲେ ନାସିକରେ ଖୋଦିତ ହୋଇଥିବା ଗୁମ୍ଫା ବୌଦ୍ଧ ଗୁମ୍ଫା ବହୁତ ଗୁମ୍ଫା ତମେ ପାଇପାରିବ। ବୌଦ୍ଧ ଧର୍ମର ପ୍ରଭାବରେ ଅନେକ ଗୁମ୍ଫା ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରସିଦ୍ଧ ଦୃଷ୍ଟାନ୍ତ ରୂପେ ଅଜନ୍ତା ଏଲୋରା ବାଘ ଗୁମ୍ଫା ଉଲ୍ଲେଖଯୋଗ୍ୟ। ମନେ ରଖିଥିବ ଅଜନ୍ତା ଏଲୋରା କେଉଁ ଧର୍ମ ବିଷୟରେ ଆମକୁ ବିବରଣୀ ଦେଇଥାଏ। ଅଜନ୍ତା ଓ ଏଲୋରା ଆମର କ'ଣ ବୌଦ୍ଧ ଧର୍ମ ବିଷୟରେ ଆମକୁ ଦେଇଥାଏ। ଏହି ଗୁମ୍ଫା ଗୁଡ଼ିକରେ କାନ୍ଥ ଓ ଗୁମ୍ଫାଗୃହ ସମ୍ମୁଖ ଭାବରେ ବୌଦ୍ଧ ଧର୍ମ ସମ୍ପର୍କିତ କାହାଣୀ ମନୁଷ୍ୟ ପଶୁ ବୃକ୍ଷଲତା ଫଳମୂଳ ପ୍ରଭୃତି ଚିତ୍ର ଖୋଦିତ କରାଯାଇଛି। ସେହିପରି ଅଜନ୍ତାର କେତେକ ଗୁମ୍ଫାରେ ଶୋଭିତ ହୋଇଥିବା ଚିତ୍ରକଳା ବିଶ୍ୱବିଖ୍ୟାତ। ଠିକ୍ ଅଛି। ମନେ ରଖିଥିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଅଜନ୍ତା ଏଲୋରାରେ ବୌଦ୍ଧ ଧର୍ମର ପୁରା ବିଭିନ୍ନ ପ୍ରକାର ତାର ବିବରଣୀ ତମେ ପାଇପାରିବ ସେଠୁ। ଠିକ୍ ଅଛି। ତାପରେ ହେଲା ରାଜନୀତି। କେତେକ ଭାରତୀୟ ଶାସକଙ୍କ ନୀତି ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିଲା। ଅଶୋକ
ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ମନେ ରଖିଥିବ, ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହା ଦ୍ୱାରା ପ୍ରଭାବିତ ହୋଇ ଯୁଦ୍ଧ ପରିହାର କରିଥିଲେ। ରାଜ୍ୟ ଜୟ ପରିବର୍ତ୍ତେ ଜନମଙ୍ଗଳ କାର୍ଯ୍ୟ କରି ଲୋକଙ୍କ ହୃଦୟ ଜୟ କରିବାକୁ କରିଥିଲେ। ଫଳତଃ ମୌର୍ଯ୍ୟ ସେନାବାହିନୀର ଶକ୍ତି ହ୍ରାସ ପାଇଥିଲା। କାଳକ୍ରମେ ମୌର୍ଯ୍ୟ ସାମ୍ରାଜ୍ୟର ବିଲୟ ଘଟିଲା। ଏହି ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର ବିଲୟ ଘଟିଥିଲା। ଏହି ପରିସ୍ଥିତିରେ ବିଦେଶୀ ଶାସକମାନଙ୍କ ପାଇଁ ଭାରତ ଉତ୍ତର ପଶ୍ଚିମାଞ୍ଚଳ ଆକ୍ରମଣ କରିବା ସହଜ ସାଧ୍ୟ ହୋଇଥିଲା। ସେ ସମୟରେ ରାଜନୀତିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଗୌତମ ବୁଦ୍ଧଙ୍କ ଶେଷରେ ଭାରତୀୟ ସଂସ୍କୃତି ସମ୍ପ୍ରସାରଣ ବୌଦ୍ଧ ଧର୍ମ ବାହାର ଦେଶମାନଙ୍କରେ ଭାରତୀୟ ସଂସ୍କୃତି ସମ୍ପ୍ରସାରଣ କରିବାରେ ସହାୟକ ହୋଇଥିଲା। ବିଶେଷ କରି ପାଲି, ପ୍ରାକୃତ ଓ ସଂସ୍କୃତ ଭାଷା ସେ ସମୟରେ ଅତ୍ୟନ୍ତ ବିଖ୍ୟାତ ଅର୍ଜନ କରିଥିଲା। ହେଲା, ଗୌତମ ବୁଦ୍ଧଙ୍କ ସମୟ 6ଠ ଶତାବ୍ଦୀର ଇତିହାସରେ ରଚନା ସୁଗମ ହୋଇଥିବା ପରିଦୃଷ୍ଟ ହୋଇଥାଏ। ତ ଆଜି ଟୋଟାଲ ଗୌତମ ବୁଦ୍ଧଙ୍କର ଏତିକି ଥିଲା ଜୀବନୀ ଆଉ ତାଙ୍କର ନୀତିବାଣୀ। ନେକ୍ସଟ କ୍ଲାସ୍ରେ ମୁଁ ଏହାର ପୁରା ଡିଟେଲ୍ସ ସର୍ଟ ନୋଟ୍ ପୁରା ଡିଟେଲ୍ସ ତୁମମାନଙ୍କୁ ପୁରା ଡିଟେଲ୍ସ ଏଥିରେ ଅପଲୋଡ଼ କରିଦେବି ବା ଗୋଟେ କରି କଲ୍ ଆଉଟ୍ କରିଦେବି। ଠିକ୍ ଅଛି। ତ ବୌଦ୍ଧ ଧର୍ମ ଆଜି ଏଇଥିରୁ ପ୍ରାୟ କମ୍ ସେ କମ୍ 30-40ଟି 50ଟି ଭଳି କ୍ୱେଶ୍ଚନ୍ ମୁଁ କଲ୍ ଆଉଟ୍ କରିଦେବି। କଲ୍ ଆଉଟ୍ କଲା ପରେ ଡିଟେଲ୍ସ ହେଇଯିବ। ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଥ୍ୟାଙ୍କ ୟୁ।